ଖାଇଛନ୍ତି ନା ପିଲାମାନେ କହୁଛନ୍ତି ମୋତେ ଆଇଁଷ ଦିଅ ଖାଇବାକୁ। ବାବା ଖାଇ ଦେଲନି ଦେବା କଥା କିଏ କହିଲେ ତୁ ମନା କଲା। କିନ୍ତୁ ତାପରେ ବାବା ଆସିଲେ ତାଙ୍କର ଯେଉଁମାନେ ଅଛନ୍ତି କ୍ୟାଟରର ତାଙ୍କୁ କହିଲେ ଗୋଟେ କଥା କରିବ କାଲି ସମସ୍ତଙ୍କୁ ଗୋଟିଏ ଗୋଟିଏ ଅଣ୍ଡା ଦେବ, ପରଦିନ 2-2ଟା ଅଣ୍ଡା ଦେବ, ତାର ଦିନ 3-3ଟା ଅଣ୍ଡା ଦେବ, ତାର ଦିନ 4-4ଟା ଅଣ୍ଡା ଦେବ। ଏମିତି ବାବା କହି ଲାଷ୍ଟକୁ ଦେଖିଲା ବେଳକୁ ଆଉ କିଛି ନାହିଁ, ଖାଲି ଅଣ୍ଡା ଅଛି। ଏବଂ ପିଲାମାନେ ସ୍ୱତଃପ୍ରବୃତ୍ତ ଆସି ବାବାଙ୍କ ପାଖରେ କ୍ଷମା ଭିକ୍ଷା କଲେ ଏବଂ ସେଇ ଦିନଠୁ ସାଧା ଖାଇଲେ। ଏବଂ ସେଇ ଭଣଜା ମୋର ଆଜି ଆମେରିକାରେ ଅଛି, ତା ବାହାଘର 4 ତାରିଖରେ, ସେ ଆଜି ବି ସେଇ ଶାକାହାରୀରେ ଅଛି ଏବଂ ସେଠି ବି ଗୋଟେ ଆଶ୍ରମରେ ରହୁଛି। ଫ୍ଲୋରିଡ଼ାରେ ସେ ରହୁଛି, ଆସିଷ୍ଟାଣ୍ଟ ପ୍ରଫେସର ଅଛି ଫ୍ଲୋରିଡ଼ା ୟୁନିଭର୍ସିଟିରେ। ସେ ବି ଆଜି ସେ ବାବାଙ୍କ ଆଶ୍ରିତ ଏବଂ ବାବାଙ୍କ ଆଶ୍ରମ ଅଛି। ତ ଆମେ ଯେତେବେଳେ କହିବା ନାଇଁ ତୋତେ ଦିଆହେବନି ସେ ରାଗି କାହିଁ ଗଲା, କିନ୍ତୁ ବାବା ସେଇଠି ସେ କହୁଥିଲା ଯେ ବାବା ଆସିଲେ କହିଲେ ଗୋଟିଏ ଦିଅ, 2ଟା ଦିଅ, 3ଟା ଦିଅ, 4ଟା ଦିଅ, 5ଟା ଦିଅ, ଲାଷ୍ଟକୁ ଦେଖିଲ ଥାଳିରେ କିଛି ନାହିଁ ଖାଲି ଅଣ୍ଡା ଅଛି। ସେଇ ଦିନଠାରୁ ପିଲାମାନେ ଆଇଁଷ ଛାଡ଼ିଦେଲେ। ତେଣୁ ବାବା କେତେବେଳେ କାହାକୁ କିଛି କ'ଣ କହିନାହାନ୍ତି ଏବଂ ସେ ଯାହା ଚାହୁଁଛ ତାହା କର। ଏହାପରେ ଆମ ଗହଣରେ ଅଛନ୍ତି ଆମ ସାଲେପୁରର ଆଡ଼ଭୋକେଟ୍ ଏବଂ ବାର୍ ଆସୋସିଏସନ୍ ସଭାପତି ବିକ୍ରମ ବଳ ସାର୍। ବିକ୍ରମ ବଳ ସାର୍ଙ୍କୁ କହିବା 2 ପଦ କହିବା ପାଇଁ।